କୁଆଡ଼େ ଗଲେ ବାବା ଏବେ ସିଏ ବି ଦେଖିବା ଅଛନ୍ତି ନା ହଁ ହଁ ସିଏ ଚାଲ ଚାଲ ଯିବା ଦେଖେ ଏ ବୋତଲ ବାବା ହେ ଭଣ୍ଡୁଆ ବାବା ଏ ଦରିଦ୍ରର କଥା ଟିକେ ଶୁଣନ୍ତୁ ପ୍ରଭୁ କଣ ଦରକାର ତୁମର ହେ ବାବା ହେ ଭଣ୍ଡୁଆ ବାବା ମତେ ଲାଗୁଛି ମତେ କିଛି ଦିନ ହବ ଟିକେ ପାଙ୍ଗି ଦେଇଛି ମୁଁ ଯାହା କରୁଛି ସବୁ ଅଶୁଭ ହଉଛି ମୋର ଆପଣ ଟିକେ ବାଟ ଦେଖାନ୍ତୁ ବାବା ହେ ଭଣ୍ଡୁଆ ବାବା ପାଙ୍ଗି ଦେଇଛି ହଁ ଭଣ୍ଡୁଆ ବାବା ହାତ ଟିକେ ଦେଖ ମୁଁ ଟିକେ ସ୍କ୍ରିନଶଟ୍ ନେଇଯାଏ ଟିକେ ପଛକୁ ଯାଅ ଦେଖିକି ହଉ ଭଣ୍ଡୁଆ ବାବା ତୋର ଜଣେ ଘନିଷ୍ଠ ସାଙ୍ଗ ତତେ ପାଙ୍ଗି ଦେଇଛି କଲ୍ କରାଯିବ ତାର କହ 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 ଘନିଷ୍ଠ ସାଙ୍ଗ ବାବା ତାର ହାତ ଦୁଇଟା କାଟି ଦିଅନ୍ତୁ ଓମ୍ ହାତ କଟାୟମ୍ ସ୍ୱାହା ବାବା ତାର ଗୋଡ଼ ଦୁଇଟା ବି କାଟି ଦିଅନ୍ତୁ ଓମ୍ ଗୋଡ଼ମ୍ ଗୋଡ଼ମ୍ ଦି ଫାଳ ଗୋଡ଼ମ୍ କଟାୟମ୍ ସ୍ୱାହା रुक तेरे को बता दे बाबा तेरो मुंडोटा भी काटी दियंतु ओ मुंडम रोई जांतु बाबा मु ही सही बोला जेटा को पांगी देजे से मो मांडू को लेके बाहाई गला अब मु कोन करथानी तो भोरा पांगी देले की होरे सांगो तू इंती कोनु लासले तू तो बाहाई गलु बाबा आपन को बहुत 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 धन्यवाद हे बोल रहा बाबा बाबा की जय जय